ମାଲକାନଗିରି ମାଥିଲିଠାରେ ପାଳିତ ହେଲା 82ତମ ଗୁଳିକାଣ୍ଡ ଦିବସ। ମାଥିଲି ଗୁଳିକାଣ୍ଡ ଦିବସରେ ସାମିଲ ହେଲେ ବିଭିନ୍ନ ବର୍ଗର ଲୋକେ। ଶହୀଦ ପରିବାର ଦାୟଦମାନଙ୍କୁ କଲେ ସମ୍ବୋଧିତ। ଯଦି ସୂର୍ଯ୍ୟ ଚନ୍ଦ୍ର ସତ, ତେବେ ସ୍ୱରାଜ ନିଶ୍ଚୟ ଆସିବ। ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ଏହା ଥିଲା ଶହୀଦ ଲକ୍ଷ୍ମଣ ନାୟକଙ୍କର ଶେଷ ଉକ୍ତି। ଇତିମଧ୍ୟରେ ଦେଶ ସ୍ୱାଧୀନତାକୁ ପୂରିଛି 78 ବର୍ଷ। ହେଲେ ଆଜି ବି ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ବିସ୍ମୃତି ବୀର ହୋଇ ରହିଛନ୍ତି ସ୍ୱାଧୀନତା ସଂଗ୍ରାମୀର ଅନ୍ୟତମ ଯୋଦ୍ଧା ଶହୀଦ ଲକ୍ଷ୍ମଣ ନାୟକ। ଭାରତ ଛାଡ଼ ଆନ୍ଦୋଳନ ପରିପ୍ରେକ୍ଷୀରେ ଅଗଷ୍ଟ 21 ଓଡ଼ିଶା ପାଇଁ ଥିଲା ଐତିହାସିକ ଦିବସ। ଏଦିନ ମାଥିଲି ଥାନା ଘେରାଉ କରିଥିଲେ ଏବଂ ଭାରତ ଛାଡ଼ି ଯିବାକୁ ଆହ୍ୱାନ ଦେଇଥିଲେ ସ୍ୱାଧୀନ ସଂଗ୍ରାମୀ। ବର୍ଷ ପରି ଏବର୍ଷ ମଧ୍ୟ ନିରାଡ଼ମ୍ବର ଭାବରେ ପାଳିତ ହେଲା ମାଥିଲି ଗୁଳିକାଣ୍ଡ ଦିବସ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ ମଙ୍ଗୁ ଖିଲ, ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ମାଥିଲି ଥାନା ଆଇଆଇସି ଦେବଦତ୍ତ ମଲ୍ଲିକ, ବିଡିଓ ହିମାଞ୍ଚଳ ମାଝୀ, ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ କୁମାର ବାକା, ମାଥିଲି ଜନ 1ର ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀପ୍ରିୟା ନାୟକ, ଭୂମିଆ ସମାଜର ସଭାପତି ହଳଧର ପୂଜାରୀ, ଡମ୍ଭ ସମାଜର ସଭାପତି ବଳରାମ ଅନୁଗୁଳିଆ, ସ୍ମୃତି କମିଟି ସଭାପତି ଏମ୍ଇଡି ଆକବର, କୁନାଲ ମିଶ୍ର, ବିକ୍ରମ କେଶରୀ ପାତ୍ର, ମାଥିଲିର ପୂର୍ବତନ ଅଧ୍ୟକ୍ଷ ସ୍ମୃତି ରଞ୍ଜନ, 20ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଶ୍ରଦ୍ଧାଞ୍ଜଳି ଦେଇଥିଲେ। 1942 ମସିହା ଅଗଷ୍ଟ 21 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ପରିପ୍ରେକ୍ଷୀରେ ଯେଉଁ ଏଇ ଅଞ୍ଚଳର ମହାନ ନେତା ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କ ଡାକରାରେ ଏ ମାଥିଲି ଥାନା ଉପରେ ଆମର ଏଠିର ସ୍ଥାନୀୟ ଆଦିବାସୀ ଭାଇମାନେ ଯେଉଁ ତିରଙ୍ଗା ପତାକା ଲଗାଇବାକୁ ଆସିଥିଲେ ଏବଂ ପୁଲିସ ଗୁଳିରେ ଶହୀଦ ହେଲେ, ତାଙ୍କର ସେଇ ମାନେ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରତ୍ୟେକ ବର୍ଷ ମାଥିଲି ଶହୀଦ ସ୍ମୃତି କମିଟି ମାଧ୍ୟମରେ ମାଥିଲି ଅଗଷ୍ଟ 21 ଗୁଳିକାଣ୍ଡ ପାଳନ କରାହେଉଛି। ଏବଂ ଆମର ଆଉ ଗୋଟିଏ ଉଦ୍ଦେଶ୍ୟ ହେଉଛି, କମିଟିର ଆଉ ଗୋଟିଏ ମାନେ ଉଦ୍ଦେଶ୍ୟ ହେଲା, ଲକ୍ଷ୍ୟ ହେଲା ଯେ ଆମ ଅଞ୍ଚଳର ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ସମସ୍ତ ଲୋକଙ୍କୁ ଏକତ୍ରିତ କରିକିରି ସେ ଶହୀଦମାନଙ୍କର କଥା ମନେ ପକାଇବା ଏବଂ ସମସ୍ତଙ୍କର ମିଳିତ ସହଯୋଗରେ, ପ୍ରଶାସନର ସହଯୋଗରେ ଆଗାମୀ ଦିନରେ କେମିତି ଆମର ଏ ଅଞ୍ଚଳବାସୀ ସମସ୍ତେ ଆଜି ଗୋଟେ ଦୁଃଖର ବିଷୟ, ଆଜି ଆମର ଅନେକ ଶହୀଦ ସଂଗ୍ରାମୀ ଆଜି ଶହୀଦ ହେଇଛନ୍ତି। ଆଉ ଏଇ ଦିବସଟାକୁ ଯେତେବେଳେ ପାପଡ଼ାହାଣ୍ଡିଟାକୁ 24 ଅଗଷ୍ଟ 24 ତାରିଖ ତାକୁ ମାନେ ସରକାର ତା ମାନ୍ୟତା ଦିଆଯାଇଛି, ମୁଁ ନିଶ୍ଚିତ ଭାବରେ ବିଧାନସଭାରେ ମଧ୍ୟ ଏଇଟା କଥା ମୁଁ ଉପସ୍ଥାପନ କରିବି, ଯେମିତି ଏଟାକୁ ଅଗଷ୍ଟ 21 ତାରିଖକୁ କେମିତି ସରକାରୀ ମାନ୍ୟତା ଦିଆଯାଇପାରିବ ଏବଂ ସରକାରୀ ସ୍ତରରେ ଏହା ପାଳନ କରାଯାଇପାରିବ। ଏହାପରେ ଶହୀଦଙ୍କୁ ସ୍ମୃତିଚାରଣ କରିଥିଲେ ସମସ୍ତେ। ସମସ୍ତ ପ୍ରଶାସନିକ ସ୍ତରରେ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପ୍ରଥମେ ପୁରୁଣା ଶହୀଦ ଲକ୍ଷ୍ମଣ ନାୟକଙ୍କ ଭବନରେ ଥିବା ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଦେଶର ସ୍ୱାଧୀନ ପାଇଁ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇ ଦେଶ ପାଇଁ ଶହୀଦ ହୋଇ ବୀର ସନ୍ତାନମାନଙ୍କ ସ୍ମୃତିଚାରଣ କରାଯିବା ପାଇଁ ପୁରୁଣା ଶହୀଦ ଭବନରେ ମଶାଲ ପ୍ରଜ୍ୱଳନ କରାଯାଇ ଶୋଭାଯାତ୍ରାରେ ବାହାରିଥିଲେ। ଏଥିରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିବା ବେଳେ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଶହୀଦଙ୍କ ସ୍ଲୋଗାନରେ କମ୍ପି ଉଠିଥିଲା ପୁରା ମାଥିଲି ସହର। ହାତରେ ମଶାଲ ଧରି ଶୋଭାଯାତ୍ରା ଆରମ୍ଭ କରିଥିଲେ ସମସ୍ତେ। ପରେ ସମସ୍ତେ ପହଞ୍ଚିଥିଲେ ମାଥିଲି ଥାନା ପରିସରରେ ଥିବା ଶହୀଦ ନିକଟରେ। ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ନୂତନ ଶହୀଦ ଭବନଠାରେ ଶହୀଦମାନଙ୍କ ସ୍ମୃତିଚାରଣ ଏବଂ ଶହୀଦ ପରିବାର ଦାୟଦମାନଙ୍କୁ ସମ୍ବୋଧିତ କରାଯାଇଥିଲା। ମାଥିଲି ଗୁଳିକାଣ୍ଡ ଦିବସ ସରକାରୀ ମାନ୍ୟତା ଦିଆଯାଇ ନଥିବା ହେତୁ କ୍ଷୋଭ ପ୍ରକାଶ କରିଛନ୍ତି ମାଲକାନଗିରି ଜିଲ୍ଲାବାସୀ। ମାଲକାନଗିରି ମାଥିଲିରୁ ପ୍ରଶାନ୍ତ ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।